ନିଶ୍ଚିତ ଭାବରେ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ରେ ଇଏ ନୌସେନା ଦିବସ ପାଳିତ ହେବା ଆମ ପାଇଁ ଗର୍ବର କଥା, ଆମ ପାଇଁ ଗୌରବର କଥା। ମାନ୍ୟ ରାଷ୍ଟ୍ରପତି ମହୋଦୟ ଆଜି ଯେଉଁଭଳି ଭାବରେ ଓଡ଼ିଶାର ପୂର୍ବ ଗୌରବ ଗରିମା କଳିଙ୍ଗ ବାଲିଯାତ୍ରାର ଅବତାରଣା କରିଛନ୍ତି ଏବଂ ନେଭି ମୁଖ୍ୟ ମଧ୍ୟ କଳିଙ୍ଗ ବାଲିଯାତ୍ରାର ଅବତାରଣା କରିଛନ୍ତି ଏବଂ ସେତେବେଳେ ବାଲିଯାତ୍ରା ହେଉଥିଲା ନୌ ବାଣିଜ୍ୟ କରିବାକୁ ଯାଉଥିଲେ ତାର ଅର୍ଥ ଆମ ପାଖରେ ଶକ୍ତିଶାଳୀ ନୌସେନା ଥିଲା। ତେଣୁ ତାହାର ଅସ୍ମିତାର ଆଜି ପ୍ରଦର୍ଶନ ହୋଇଛି, ତାହାର ଗୌରବ ଗାଥାର ଆଜି ପ୍ରଦର୍ଶନ ହୋଇଛି। ଯେଉଁଭଳି ଭାବରେ ହେଲିକପ୍ଟର ଠାରୁ ଆରମ୍ଭ କରିକି ସି ହକ୍ ଠୁ ଆରମ୍ଭ କରିକି ଜେଟ୍ ବିମାନ ପର୍ଯ୍ୟନ୍ତ ଏଠି ପ୍ରଦର୍ଶିତ କଲେ, ମୁଁ ଭାବିବି ନିଶ୍ଚିତ ଭାବରେ ଯେଉଁ ଯୁବପିଢ଼ିମାନେ ଏହାକୁ ଦେଖୁଥିବେ ସେମାନେ ଅଧିକରୁ ଅଧିକ ସାମରିକ କ୍ଷେତ୍ରରେ ଯୋଗଦାନ କରିବାକୁ ଆଗ୍ରହୀ ହେବ ଏବଂ ଯେଉଁ ଜନସାଧାରଣ ମାନେ ଦେଖୁଥିବେ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦେବା ପାଇଁ କେତେ କ'ଣ କରାଯାଉଛି ଏ କଥାଟା ଜାଣିକି ତାଙ୍କ ଭିତରେ ଦେଶପ୍ରେମର ଅଭ୍ୟୁଦୟ ଘଟିବ। ନିଶ୍ଚିତ ଭାବରେ 71 ମସିହାରେ ପୂର୍ବ ପାକିସ୍ତାନ ଅର୍ଥାତ୍ ଏବେର ବାଂଲାଦେଶରେ ଏବଂ ଏଇ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ଇଣ୍ଡିଆନ୍ ନେଭି ପରମ ପରାକ୍ରମର ପ୍ରଦର୍ଶନ କରିଥିଲା ତାହା ଆଜି ବି ଅବିସ୍ମରଣୀୟ, ଆଜି ବି ତାହା ବିଶ୍ୱର ସମସ୍ତ ରାଷ୍ଟ୍ରମାନଙ୍କୁ ପ୍ରେରିତ ପ୍ରୋତ୍ସାହିତ କରେ। ଜଣାପଡ଼ିଲାନି କେତେବେଳେ 1.5 ଘଣ୍ଟା 2 ଘଣ୍ଟା ଅତିବାହିତ ହେଲା ଏବଂ ବସିବାକୁ ଇଚ୍ଛା ହେଉଥିଲା ଆହୁରି। କେଉଁଭଳି ଭାବରେ ଇଏ ଯେଉଁ ଦୃଶ୍ୟ ଆଜି ସମୁଦ୍ର ଭିତରେ ଆମେ ଦେଖୁଛନ୍ତି, ଆଜି ବୋଧହୁଏ ନିଶ୍ଚିତ ଭାବରେ ପୁରୀବାସୀ ଓଡ଼ିଶାବାସୀ ଶାନ୍ତିରେ ଶୋଇବେ ଯେ ଭାରତ ତାଙ୍କ ଦେଶ ଆମ ରାଜ୍ୟ ଆମ ଅଞ୍ଚଳ ସୁରକ୍ଷିତ ହାତରେ ଅଛି। ନାଭିର ଯୁଦ୍ଧ କୌଶଳ ରଣକୌଶଳ ଦେଖିବା ବିରଳ, କାରଣ ସବୁ ସ୍ଥାନରେ ସବୁ ସମୟରେ ସମୁଦ୍ର ନଥାଏ। ବିନା ସମୁଦ୍ରରେ ନାଭି ତାର ଯୁଦ୍ଧ କୌଶଳ ଦେଖାଇ ପାରେନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପୁରୀରେ ଆମକୁ ସୌଭାଗ୍ୟ ମିଳିଛି। ମୁଁ ଧନ୍ୟବାଦ ଜଣାଇବି ଯିଏ ସୁପ୍ରିମ କମାଣ୍ଡର ଅଛନ୍ତି, ଆଦରଣୀୟ ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟ ଏବଂ ଦେଶର ପ୍ରଧାନମନ୍ତ୍ରୀ ମହୋଦୟ, ଏବଂ ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ତରରେ ସହଯୋଗ କରିଥିବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ପ୍ରଶାସକ ଏବଂ ସମସ୍ତ ସାମ୍ବାଦିକ ଭାଇ ଭଉଣୀଙ୍କୁ ଧନ୍ୟବାଦ ଯେ ଓଡ଼ିଶାବାସୀ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଆପଣମାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକରେ ଲକ୍ଷ ଲକ୍ଷ ସଂଖ୍ୟା ଲାଇଭ୍ ଦେଖିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରର ସରକାରଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଇଏ 3ଟି ବାହିନୀର ସୁପ୍ରିମ କମାଣ୍ଡର ଆମର ଆଦରଣୀୟ ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏ ସୁଯୋଗ ଆଣି ଦେଇଛନ୍ତି। ଦେଖନ୍ତୁ ଆମେ କିଛି ଦିନ ତଳୁ ଉଚ୍ଚଶିକ୍ଷା ବିଭାଗ ଏବଂ ଯୁବସେବା ବିଭାଗ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଲା ସେଠାରେ NCC ନେଭିର ଯେଉଁ ବ୍ୟବସ୍ଥା କରାଯାଉଛି ସେଠିକାର ପିଲାମାନେ କେଉଁଭଳି ଭାବରେ ସାମରିକ କ୍ଷେତ୍ରରେ ଯୋଗଦାନ କରିବା ପାଇଁ ଆଗ୍ରହୀ ହେବେ, ଇଚ୍ଛା ବ୍ୟକ୍ତ କରିବେ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା ଯେ ଆଜି ପୁରୀରେ ଆମେ ଏହାକୁ ଦେଖିବାକୁ ପାଉଛୁ ଏବଂ ମହାମାନ୍ୟ ରାଷ୍ଟ୍ରପତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଯୁଦ୍ଧ କୌଶଳ ପ୍ରଦର୍ଶିତ କରାଯାଉଥିଲା, ଯେଉଁ ସେମାନେ ଫାଲକନ୍ ଫର୍ମେସନ୍ କରୁଥିଲେ, କାଇଟ୍ ଫର୍ମେସନ୍ କରୁଥିଲେ, ଅନେକ ଫର୍ମେସନ୍ର ନେତୃତ୍ୱ ଓଡ଼ିଆ ପୁଅମାନେ ନେଉଥିଲେ। ଯେତେବେଳେ ଆପଣ ପଟ୍ଟନାୟକଙ୍କର କଥା ଶୁଣୁଥିଲେ, ଯେତେବେଳେ ଆପଣ ବିଶ୍ୱାଳଙ୍କର କଥା ଶୁଣୁଥିଲେ, ନିଶ୍ଚୟ ଭାବରେ ସେଦିନ ସେ ସମୟରେ ଓଡ଼ିଆ ପୁଅମାନେ ଜାଭା ସୁମାତ୍ରା ବାଲି ଯିବାର କ୍ଷମତା ଏବଂ ସାହସ ରଖୁଥିଲେ, ଆଜି ମଧ୍ୟ ଇଣ୍ଡିଆନ୍ ନେଭିର ନେତୃତ୍ୱ ନେବାର ସାହସ ରଖୁଛନ୍ତି। 29ର ଗର୍ଜନ ହକ୍ର ଯେଉଁ ପ୍ରକାର ରହିଥିଲା ପ୍ରିସାଇଜ୍ ଫର୍ମେସନ୍ ଏବଂ ଯେଉଁ ଆମର ଯୁଦ୍ଧ ପୋତ ଗୁଡ଼ିକ ରହିଛି ଏଙ୍କ ଭିତରେ ଆପଣ ତୁଳନା କରିପାରିବେ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଏବଂ ଅତୁଳନୀୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।